हेलो हेलो। हेलो। अरे नमस्कार। हाँ कौन कौन जी। अरे कोविड टेस्ट पाई जाई थी जे कोविड टेस्ट पाई किट हाँ नहीं हाँ फिर सॉरी अलग है जी, फिर सॉरी दिनों को कितना किट दो चंदे आई है। ଯାଇନି ସେଟା ଆମର ଦ୍ୱିତୀୟ ଥର ବୁଝୁଛନ୍ତି ତାଙ୍କୁ କଥା କହିଛି ଆଉ। ଆଜ୍ଞା ମୋତେ ମୋ ଦେହ ବହୁତ ତପୁଛି ଆଜ୍ଞା। ମୋତେ ଡାଇରେକ୍ଟ ଆଡମିଟ୍ କରିବେନି କି ଆପଣ? ଆଜ୍ଞା ନାଇଁ ସେମିତି ନହେଲେ ଆଡମିସନ ଟେଷ୍ଟ ନ କରି ଆଡମିସନ ହବନି। ଜୀବନ ଗଲା ପରେ ଆଜ୍ଞା ଟେଷ୍ଟ କରିବେ। ମୁଁ ଯାଇକି ସେଠି ବୁଝିଲି ବେଲେ 90ଟା କିଟ୍ ଅଛି କହିଲେ। ଚିକିତ୍ସା ପାଇଁ ନେହୁରା, ଚିକିତ୍ସା ପାଇଁ ଗୁହାରି, ତଥାପି ମିଳୁନି ସ୍ୱାସ୍ଥ୍ୟ ସେବା। ଏ ହେଉଛି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ାରୁ ଆସିଛି ଏଭଳି ଅଭିଯୋଗ। ଶୁଣନ୍ତୁ କେମିତି ଜଣେ ରୋଗୀ ଚିକିତ୍ସା ସେବା ପାଇବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ କଥା ହେଉଛନ୍ତି। ଯଦିଓ ଚିକିତ୍ସା ଅଧିକାରୀ ଅନ୍ୟ ଜଣେ ଡାକ୍ତର ବାବୁଙ୍କ ନମ୍ବର ଦେଇଛନ୍ତି, ତଥାପି ତାଙ୍କୁ ମିଳିପାରୁନି ଚିକିତ୍ସା। ହ୍ୟାଲୋ ହ୍ୟାଲୋ ଆଜ୍ଞା ନମସ୍କାର। ହଁ କୁହନ୍ତୁ କ'ଣ କହୁଛନ୍ତି। ଆଜ୍ଞା କୋଭିଡ ଟେଷ୍ଟ ପାଇଁ ଯାଇଥିଲି ଯେ କୋଭିଡ ଟେଷ୍ଟ ପାଇଁ କିଟ୍ ନାହିଁ। ହଁ ଫିଟ୍ ସରିଗଲା ଯଦି ଫିଟ୍ ସରିଗଲି। ଦିନକୁ କେତେଟା କିଟ୍ ଦେଉଛନ୍ତି ଆଜ୍ଞା? ଯାଇନି ସେଟା ଆମର ଦ୍ୱିତୀୟ ଥର ବୁଝୁଛନ୍ତି ତାଙ୍କୁ କଥା କହିଛି ଆଉ। ଆଜ୍ଞା ମୋତେ ମୋ ଦେହ ବହୁତ ତପୁଛି ଆଜ୍ଞା। ମୋତେ ଡାଇରେକ୍ଟ ଆଡମିଟ୍ କରିବେନି କି ଆପଣ? ଆଜ୍ଞା ନାଇଁ ସେମିତି ନହେଲେ ଆଡମିସନ ଟେଷ୍ଟ ନ କରି ଆଡମିସନ ହବନି। ଜୀବନ ଗଲା ପରେ ଆଜ୍ଞା ଟେଷ୍ଟ କରିବେ। ମୁଁ ଯାଇକି ସେଠି ବୁଝିଲି ବେଲେ 90ଟା କିଟ୍ ଅଛି କହିଲେ। କଣ କରିବୁ ଆଜ୍ଞା, ଆମେ ତ ମାନେ ମାନେ ଏଟା ଭୁବନେଶ୍ୱର ଅଭାବ, ଆମ ପାଖରେ କିଛି ଅସୁବିଧା ନାହିଁ, ଆମେ ସବୁଦିନ ମଗଉଛୁ ସବୁ ଇଏ କରୁଛୁ। ଆପଣ ସିଡିଏମ୍ଓ ସାର୍ ଆପଣ ଟିକେ ଦେଖନ୍ତୁ, ଲୋକେ ବାହାରି ପୁରା ଇଏ ହେଲେଣି, ଦେହ ଭାରି ଏବେ ଗରମ ହିଟ୍ ହଉଛି। ନିଜେ ତ ହୋମ୍ ଆଇସୋଲେସନ୍ ଅଛି, କିନ୍ତୁ ମୁଁ ଚାହୁଁଛି ହସ୍ପିଟାଲ ଏବେ ଯିବା ପାଇଁ। ବେଡ୍ ଖଣ୍ଡେ ମୋତେ ମିଳିବନି, ଟେଷ୍ଟ ଦରକାର। କୋଉଠି ଅଛନ୍ତି କୋଉଠି ଅଛନ୍ତି ବର୍ତ୍ତମାନ, ମଙ୍ଗଳ ବଜାର ନା ନା? ହସ୍ପିଟାଲ ମଙ୍ଗଲ ବଜାର ଯାଇଥିଲି ଆଜ୍ଞା, ମଙ୍ଗଲ ବଜାର ଯାଇଥିଲି। ସେଠି ବହୁତ ଲୋକ ଭିଡ଼ ଥିଲେ, ଆଉ କିଟ୍ ପୁରିବନି ବୋଲି କହିଲେ। 90ଟା ପାଖାପାଖି କିଟ୍ ଅଛି, 50-60ଟା ଗଲେଣି, ଆଉ ପାଖାପାଖି 150-200 ଲୋକ ଥିଲେ। ଓ ମୁଁ ଭାବିଲି, ମୋତେ ସେମାନେ କହିଲେ ସକାଳୁ ରାତି 4ଟା 5ଟା ବେଳୁ ଆସିବ, ଏଠି ମାନେ ଲାଇନ୍ ପାଇବ, ନହେଲେ ବେକାର ଏମାନେ ବି କେହି ପାଇବେନି ବୋଲିଆ କହିଲେ, ଯେଉଁମାନେ ଲାଇନ୍ ମାରିଛନ୍ତି। ବାଧ୍ୟ ହେଇକି ପଳେଇ ଆସିଲି ଆଜ୍ଞା, ଏକା ଯାଇଥିଲି। ଖରାରେ କ'ଣ ଠିଆ ହେଇପାରିବି କି? ଏଠି ବି ହଉଥିବ ତ ଟେଷ୍ଟ, ଏଠି ଦେଖୁନାହାନ୍ତି ଏଠି ହେଇଥିବ କରିବେ ଏଠି କୋଉଠି? ଆମର ଗଭର୍ଣ୍ଣମେଣ୍ଟ ମୁଖ୍ୟ ହସ୍ପିଟାଲ। ହଁ ହଁ ନାଇଁ ଆଜ୍ଞା, ଯାଇଥିଲି ଫାର୍ଷ୍ଟ, ମୁଁ ଡିଏଚ୍ଏଚ୍ କୁ ଯାଇଥିଲି। ଡିଏଚ୍ଏଚ୍ ଗଲା ପରେ ସେଠି ଟିକେଟ୍ଟା କାଟିଲି। ଟିକେଟ୍ କାଟି ସାରିଲା ପରେ ମୋତେ ସେ କୋଭିଡ୍ କର୍ଣ୍ଣରକୁ ଯିବା ପାଇଁ କହିଲେ। କୋଭିଡ୍ କର୍ଣ୍ଣର ଗଲା ପରେ ସେ କହିଲେ କି ଡାଇରେକ୍ଟ ମଙ୍ଗଲ ବଜାର ଯାଉ, ଏଠି ଆଉ ହଉନି ବୋଲି କହିଲେ ଟେଷ୍ଟ। କ'ଣ କରିବି, କ'ଣ ଗୋଟେ ଟିକେ କଥା ହୁଅନ୍ତୁ, ଯୋଉ ନମ୍ବର ଦେଉଛି ସେଇ ନମ୍ବର ଟିକେ କଥା ହେଇଯାଉ। ମୋତେ ନମ୍ବରଟା ଟିକେ ଦେବେ। ହଁ 9439। ଆଜ୍ଞା ସାର୍ ରୁହନ୍ତୁ, 9439। ଏଇଟା କିଏ କିଏ ଆଜ୍ଞା? ଏଇଟା ପଟେଲ ସାର୍, ଆମର ପ୍ରତିବଳରେ ଗୋଟେ ସେଇଟା ବୁଝୁଛନ୍ତି, ସେଇଟା କ'ଣ କାମ ଗୋଟେ ବୁଝୁଛନ୍ତି। ପଦାକୁ ଆସୁଛି ରାଜ୍ୟ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, ଆଉ ହଇରାଣ ହରକତ ହେଉଛନ୍ତି ସାଧାରଣ ଜନତା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।